ଥରେ କହିଲେ ଯେ ଭଗବାନ ଯୋଉ ଜିନିଷ ସବୁ ତିଆରି କରିଛନ୍ତି ତାଙ୍କ ତିଆରିରେ କୌଣସି ଭୁଲ ନାହିଁ, ଭଗବାନ ଯାହା କରିଛନ୍ତି ଠିକ। ଏଇ କଥାଟା କହିଲେ ହଠାତ୍ ଦିନ ମୋ ଜିନିଷ ଗୋଟେ ମୋ ଆଖିରେ ନଜର ପଡିଲା, ଏଇଟା ଆପଣ ମାନେ ବି ମତେ ସତରେ କହିବେ ଏଇଟା ଠିକ କରିଛନ୍ତି ଭଗବାନ ଭୁଲ କରିଛନ୍ତି। ବର ଗଛ ଗୋଟେ କେତେ ବଡ ଗଛ ମତେ କହିଲେ, ଆମ୍ବ ଗଛ ଗୋଟେ କେତେ ବଡ ଗଛ, ତା ଗଣ୍ଡି ଏତେ ମୋଟା, ତାକୁ ଫଳ ଦେଇଛନ୍ତି ଏଡିକିଟେ, ଆମ୍ବ ଏଡିକିଟେ, ବର ଫଳ ଏଡିକିଟେ, କିନ୍ତୁ ସବୁଠାରୁ ସରୁ ଗଛ ଦେଖିବେ କଖାରୁ, ପାଣି କଖାରୁ, ବୋଇତାଳୁ, ତାଙ୍କ କାନି ଆଙ୍ଗୁଳି ଭଳିଆ ନାଡ, ତାଙ୍କ ବଡି, ତାକୁ ଦେଇଛନ୍ତି ଏଡିକି ଏଡିକି ଫଳ। ମତେ ଲାଗିଲା ଭଗବାନ ତମର ଏଇଟା ଅନ୍ୟାୟ। ଆରେ ଭାଇ ବଡ ଗଛ ଗଛ ଏଡେ ମୋଟା ମୋଟା ଡାଳ, ତାକୁ ଏଡେ ଏଡେ ଫଳ ଦବ। ସରୁ ତାର ନିଜ ଦେହ ସମ୍ଭାଳି ପାରୁନାହାନ୍ତି, ଭୂଇଁରେ ପଡିକି ଅଛନ୍ତି, ତାକୁ ଦେଇଛନ୍ତି ମୁଣ୍ଡ ସାଇଜର। ମୁଁ କହିଲି ନା ଭଗବାନ ଏଇଟା ତମର ଅନ୍ୟାୟ, ଭଗବାନଙ୍କର ଭୁଲ, ମୁଁ ବାଛିଲି। ଆଉ ତା କିଛି ଦିନ ଯାଇଛି, ମୁଁ କୁଆଡେ ଥରେ ଯାଉଥିଲି, ଗୋଟେ ଗଛ ମୂଳରେ ବସିଛି, ବର ଗଛ ମୂଳରେ ପ୍ରବଳ ଖରା ହେଲା, ହଠାତ୍ ଗୋଟେ ବର ଫଳ ମୋ ମୁଣ୍ଡରେ ପଡିଲା, ମୋର ଜ୍ଞାନ ପଶିଲା। ମୁଁ କହିଲି ନା ଭଗବାନ ତମେ ଠିକ ପଚାରୁନାହାନ୍ତି କାହିଁକି, ଯେ ସେଟା କଖାରୁଟା ପଡିଥାନ୍ତା। ଭଗବାନ ମହା ଚାଲାକ, ସିଏ ଦେଖିଲେ ବଡ ଗଛ ତା ମୂଳରେ ସବୁ ଅନ୍ୟ ଜୀବଜନ୍ତୁ ରହିବେ, ସେଇଥିପାଇଁ ତାକୁ ଛୋଟ ଫଳ ଆଉ ବଡ ବଡ ଫଳ ଗୁଡା ଉପରୁ ପଡିଥିଲେ ଫାଟିକି ପାଉଡର ହେଇଯିବ। ତେଣୁ ଭଗବାନ ତାକୁ ମାଟିରେ ଦେଇଛନ୍ତି, ତମେ ପଡିବନି କି ଫାଟିବନି ଯା। ତେଣୁ ଭଗବାନ ଭାରି ସୁବିଧା କରିଛନ୍ତି। ନା ଭଗବାନ ତମେ ଠିକ। କିନ୍ତୁ ଏବେ ଆଉ ଗୋଟେ ପ୍ରୋବ୍ଲେମ ମୋ ମୁଣ୍ଡକୁ ଆସିଛି, ଆପଣ ମାନେ କହିବେ, ସବୁ ଟୋକା ହାତ ଟେକିଲା। ହଁ ଟୋକା ମାନେ ଟିକେ ସିରିୟସଲି ଏ କଥାଟି କହିବ, ମୁଁ ଯାହା କହୁଛି ଠିକ ନା ଭୁଲ। ଆମର ଏଇ ସ୍ୱର ଅଞ୍ଚଳ ଭିତରେ ତମେ ସବୁଠାରୁ ସୁନ୍ଦର ଝିଅ ଯାହାକୁ ଦେଖିଥିବ, ମାନେ ଏଇଠୁ ପାଣି ପକେଇଦବ ବଢିଯିବ, ଲାଗିବନି, ପୁରା ତେଲିଆ ଚିକଣ, ଗୋଟେ ଅରୁଆ ଚାଉଳରେ ଗଢା, ସେଇ ଯୋଉ ଝିଅ ଗୋଟେ ଟୋକା ପଟେଇଥିବ ଦେଖିବେ ସେନ୍ତେରା। ଦେଖିଛ ତ? କାଳିଆ ବ୍ରଣ ବାହାରିବ, ଗୁଟୁଆ ଖାଇକି ଦାନ୍ତ ନାଲିଆ, ମାନେ ହଲେଇଦବ 3 ଦିନ ହଲିକେ ପେଙ୍ଗା, ସିଏ ପଟେଇଥିବେ ଅଚିନା ଭଳିଆ ଝିଅ। ଆଉ ଯେତିକି ସୁନ୍ଦର ଟୋକା ତମେ ଏରିଆରେ ଦେଖିବ, ସଲମାନ ଖାନ୍ ବାବୁସାନ ଭଳିଆ ଖାଉଥିବେ, ଗୋଟେ ଗୋଟେ ଝିଅ ପଟେଇଥିବେ ଟେରି ଖେପି କୁଚି, ଦାନ୍ତ ଥିବନି, ଗୋଟା କଣ ମତେ କହିଲୁ। ତାହେଲେ ଭଗବାନ କହିଛନ୍ତି ସୁନ୍ଦର ପୁଅ ସୁନ୍ଦର ଝିଅ, ଅସୁନ୍ଦର ପୁଅ ଅସୁନ୍ଦର ଝିଅ, ଏଇଟା ଭଗବାନଙ୍କର ଅନ୍ୟାୟ ନା ନାହିଁ? ଗଭର୍ଣ୍ଣମେଣ୍ଟ ହଁ ଯଦି କୋଉ କାଳିଆ କୁତୁବ ଛେରିଆ ଗୋଟେ ସୁନ୍ଦର ମାଲ ପାଇଯାଇଥିବ, ଜାଣିବେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ମାନେ ସେ ପରିସ୍ଥିତି। ସେ ଖାଲି ସ୍ତ୍ରୀ ବି ବାଧ୍ୟକୁ ବାହାର କଥା, ଖାଲି ଗୋଟେ ସମ୍ପତ୍ତି ଦେଖି। ତ ଇଏ ଭିତରେ ଯାହା ବି ହେଲା, ଛାଡ, ମୁଁ ସେ ସବଜେକ୍ଟ ଉପରକୁ ଆସିବା। ଗୋଟେ କଥା ଅଛି, ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର। ଆରେ ଭାଇ ଯେତିକି ପୁଅ ଅଛନ୍ତି ସମସ୍ତଙ୍କ ଲାଗି ଝିଅ ଅଛନ୍ତି, ଭଗବାନ କୋଉ ଗୋଟେ ବାଟରେ ସୁବିଧା କରିକି ଦେଇଛନ୍ତି। କିନ୍ତୁ ଆଉ ଗୋଟେ ଗୋଷ୍ଠୀ ଅଛନ୍ତି ଏଙ୍କ ଭିତରେ, ଯିଏ ଗୁଡା ଅଯୋଗ୍ୟ ବୋଲି ମୁଁ ନାଁ ଦେଇଛି, ବୋତି ଭାଡ଼ି କୁକୁର। ଯେତେବେଳେ କୌଣସି ପ୍ରୋଗ୍ରାମ ଯାଉ ସେଠି ଅଡିଏନ୍ସ ମାନେ କେମିତି, ହଁ ସେମାନେ କହିଲେ ତମ ଅଡିଏନ୍ସ ମାନେ କେମିତି, ମୁଁ କହିଲି ଆମ ଅଡିଏନ୍ସ ଏତେ ଡିସିପ୍ଲିନ, ତୁ ବିଶ୍ୱାସ କରିପାରିବୁନି, ତାଳି ଫାଳି ଯୋଉ ମାରନ୍ତିନି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ମତେ ୟା ପରେ ପଚାରିଲେ ମୁଁ ଇଏ କହିବି, ମାନେ ତାଳି ବି ମାରୁନାହାନ୍ତି, ଟିକେ ଶୃଙ୍ଖଳା ନଷ୍ଟ ହେଇଯିବ। ଆଉ we are discipline, we should maintain it। ତମେ ଯାହା ବି ହଉ, ୟା ପରେ କଣ ଦରକାର, କମେଡି, ଗୀତ, ନାଚ, ନାଚ। एक्चुअली ଯେତେବେଳେ ଖାଇବା ପାଇଁ ଆମେ ବସନ୍ତି କୋଉ ଜାଗାରେ, ଦେଖିବି ଫାଷ୍ଟ ଆସିବ କଣ, ଭାତଟା ଆସିବ, ତାପରେ ଡାଲି, ପୋଟଳ କୁର୍ମା, ଅମର କଦଳୀ, ଲାଷ୍ଟ କ୍ଷୀରି ପାମ୍ପଡ଼। କିଏ ଆଜି ମୋ ସାଙ୍ଗେ ଆଉ ଗୋଟେ ପିଲା ଆସିଛି ଯେ, ବଟ୍ ସିଏ ପ୍ରୋଗ୍ରାମ ମୁଡରେ ନାହିଁ। एक्चुअली ମୁଁ ଖୁସିରେ ମୁଁ କହିଲି ଚାଲ ମୋ ଗାଁ ଆଡେ ଯିବା ବୋଲି ଡାକି ନେଇକି ଆସିଛି। ଟୁକୁରା ଜାଣିଛନ୍ତି, ଟୁକୁରା ଷ୍ଟାଇଲିଶ ସାର୍ ମୋ ସାଙ୍ଗେ ଆସିଛି, ଡାକି ଦେଇଛନ୍ତି ଏଇ ଟୁକୁରା ଟିକେ ସେ କିନ୍ତୁ ଅପ୍ରସ୍ତୁତ ଭାବରେ ଅଛି। জয় জগন্নাথ। আমার শো আসছি একটা ভাইটা দেখছেন, ইয়ে মো স্বামী হইলে মু ঝিও হলে ভারি ভাল দেখাযাଏ ବୋଲି ଇଏ ମୋ ସ୍ୱାମୀ ହେଇଯାନ୍ତି। ସବୁବେଳେ ଗୋଟେ ମୋ ଉପରେ ଘଇତାଗିରି ଦେଖାନ୍ତି। ସିଏ ଯେତେବେଳେ ଘଇତାଗିରି ଦେଖାନ୍ତି, ମୁଁ ତାଙ୍କୁ ମୋ ଷ୍ଟାଇଲରେ ଗାଳି ଦିଏ। ଗାଳି ଦେବି କି ମୁଁ ହଉଛି ବାରବାଟୀ ଝିଅ, ପରିବା ରେଟ୍ କେତେ ମୁଁ ଜାଣିନି, ଦାନ୍ତ ଲଗେଇଦେବି। ପରିବା ସେଇଦିନୁ ଠିକ ରେଟରେ କିଣିକି ଆଣୁଛନ୍ତି। ଏବେ ବହୁତ ଜିନିଷ ଆସ୍ତେ ଆସ୍ତେ ବିଲୁପ୍ତ ହେଇଗଲାଣି, ହଜିଗଲାଣି। ଆଗରୁ ଗୋଟେ ସୋଦା ହଉଥିଲା, ଗାଁରେ ଏଇ ଯୋଉ ଯେତେବେଳେ ଖୋଜିଆ କରି ଲାଗିବେ ସ୍ତ୍ରୀ ଲୋକ,
से गोटे स्त्री लोक गोटे स्त्री लोक अंटारे हाथ देके गाड़ी दिए एना मारी बोलो एना बड़ी बोलो সেই প্রজাতির স্ত্রী লোক গুড়া যেটা বিরল বর্তমান মিলুনাহান্তি মিউজিয়াম রে রখিবা পড়ি পরিস্থিতি সেই সময় টুকুনা আমার সেই চরিত্রটি উদ্ধার মানে বুড়ি কହୁଛି ଆପଣ ବିଶ୍ୱାସ କରିପାରିବେ ନାହିଁ ପୁରା ଆପଣଙ୍କୁ ଲାଗିବ ଆପଣ ଘର ପିଣ୍ଡାରେ ବସି କେମିତି ବୁଢ଼ୀ କଥା ହଉଛି ମୁଁ ଥରେ ସୋଦିଲି ମତେ ଆୱାର୍ଡ ଦେବାକୁ ଆଇଥିଲେ ଗିନି ଯୋଉ ଆଡରେ କଡବାଲା ଏତେ ସୋଦିଲି ମନେ କର ଗୋଟେ କିଏ ଫୁଲ ଚୋରି କରି ନେଇଯାଇଛି କଣ ଗୋଟେ ନେଇଯାଇଛି ମୂର୍ଚ୍ଛା ପଳେଇବେ ଆଉ ଦି ତିନି ଥର ସୋଦିଲେ ଦିଟା ଭାଉଜ ସେଠୁ ମୂର୍ଚ୍ଛା ପଳେଇବେ ଏବେକାର ଯୋଉ କମେଡି ସବୁ ଆସୁଛନ୍ତି ସେମାନଙ୍କ ଭିତରେ ଟୁକୁନା ବର୍ତ୍ତମାନ ବହୁତ ଆଗ ଧାଡ଼ିରେ ଏବେ ପ୍ରାୟ ସିନେମାରେ ସେ ମୋ ସାଙ୍ଗରେ କରୁଛି ତିନିଟା ବୋଧେ ସିନେମା ମୋର ଚାରିଟା ସିନେମା ହେଇଗଲାଣି ଯୋଉଥିରେ ଟୁକୁନା ମୋ ସାଙ୍ଗରେ ମେଜର କ୍ୟାରେକ୍ଟର ଆସୁଛି ଖାଲି କରୋନା ତାକୁ ବାଡ଼ ଦେଇକି ରଖିଛି ବର୍ତ୍ତମାନ ଟିଭି ୟୁଟ୍ୟୁବରେ ଛାଇଛି ଖାଲି ହଲ୍ ଫିଟିଲା ମାନେ ଟୁକୁନା ଉଡ଼ିବ ବୋଲି ଜାଣୁ ଟୁକୁନା ପାଇଁ ସମସ୍ତଙ୍କୁ ଜୋରଦାର ତାଳି ଦିଅନ୍ତୁ ସେ ଆସିଲା ବେଳେ ମତେ ପଚାରିଥିଲା ସାର୍ ମୁଁ ଯିବି କି ଷ୍ଟେଜକୁ ମୁଁ କହିଲି ତୁ କାହିଁ ଯିବୁ ତ ଆପଣମାନଙ୍କୁ ଶ୍ରଦ୍ଧାରେ ସେ ପଳେଇ ଆସିଛି ଆଉ ଯଦି କଣ କହିବି କହିବେ କହିବି ଗୋଟେ ବହୁତ ପୁରୁଣା ସିନେମାରେ ଜଣେ ଭିଲିଆନ ଥିଲେ ରାଇ ମୋହନ ପରିଡା କିଏ ଜାଣିଛନ୍ତି ତାକୁ ଏପଟ ପାଲଟା ସବୁ ଜାଣିଛନ୍ତି ଭାଇ ଟିକେ ଭିଲିଆନ ମ୍ୟୁଜିକ୍ ଦବ ମୁଁ ଆଗକୁ ଆସିବି ରାଇ ମୋହନ ପରିଡା ଯଦି ଷ୍ଟେଜ ରାସ୍ତା ମୟୂରଭଞ୍ଜକୁ ଆସି ଯଦି ଆପଣ ମାନଙ୍କ ସାମ୍ନାରେ ଗୋଟେ ତାଳି ନ ମିଳିଲା ତାହେଲେ ସେଟା ପୁରୁଣା ଫିଲ୍ମରେ ଦେଖିବେ ଯେତେବେଳେ ଭିଲିଆନ ହିରୋଇନ ଗୋଟେ ହିରୋଇନ ଖାଲି ଗୋଟେ ଡାଇଲଗ ପ୍ଲିଜ ମଙ୍ଗୁ ଭାଇ ମତେ କିଛି କରନି ଛାଡ଼ି ଦେ ପ୍ଲିଜ ମୋ ଇଜ୍ଜତ ତୁ ଲୁଟି ନେନି ସେ ଯେମିତି କହିବ ଇଜ୍ଜତ ଲୁଟି ନେନି ଆପଣ ମାନଙ୍କୁ ଲାଗିବ ଯେ ଯେମିତି ଆ ଇଜ୍ଜତଟା ଆଗେ ଲୁଟା ହ୍ୟାଲୋ କେତେ ଦିନ ଏମିତି ଶୁଖିଲା କାଠ ବୋହି ବୋହି ନିଜର ଜବାନୀଟାକୁ ସାରିବ ଏତେ ଜୋରେ ବିଜେପି ବଦଲେ ମୁଁ ମୂର୍ଚ୍ଛା ପଳେଇଥିଲି କେତେ ଦିନ ଏମିତି ଶୁଖିଲା କାଠ ବୋହି ବୋହି ନିଜର ଇଜ୍ଜତଟାକୁ ସାରିବ ଏଇ ଅନାନୀ ଥରେ ରାଜା ସାହେବର ବଙ୍ଗଳା ଭିତରକୁ ଆଲୋ ତତେ ବି ଜଣେଇ ଦେବେ अरे चमू କହିବ ହେଲା अरे मम्मी सरकार ताली हवा दरकार समस्त तरफ जय जगन्नाथ ବିଜୟ ମାଝୀ ଗୋଟେ ଡାଇଲଗ ବିଜୟ ମାଝୀ ଯାହା କହିବେ କରିବି ଆଉ ମତେ ମୁଁ ତ ଆସିଛି କରିବି ବିଜୟ ମାଝୀ ଆଗରୁ ପୁରୁଣା ସିନେମାରେ ସେ ସବୁଥିରେ ବାପ ହୁଅନ୍ତି ସିଏ ଆଉ ଦେବୁ ଘୋଷ ଜାଣିଛନ୍ତି ନା ନାହିଁ 100ଟା ଫିଲ୍ମ ଯଦି କରିଥିବେ 99ଟା ଫିଲ୍ମରେ ବିଜୟ ମତେ କଥା ଦେଇ କହି ବଞ୍ଚୁ ବିଜୟ ମାଝୀ ଯଦି ଆସିବେ କେମିତି କରିବେ ତାଙ୍କର ଗୋଟେ ଫଟୋ ଥିବ ସ୍ୱତନ୍ତ୍ର ପ୍ରକାର ଫଟୋ ଗୋଟେ ଘର ଭିତରେ ଥିବ ସେ ଯାଇକି ଯାହା ଘରେ ଅସୁବିଧା ହେଲା ସେ ଯାଇ ତାକୁ କହିବେ ଦେଖୁଛ ସାବିତ୍ରୀ ଏଇ ପୁଅ ଆରେ ଆଜି ଯୋଉ ତୁ ସଫଲ ଖାଇକି ମୁହଁରେ ଧୂଆଁ ଛାଡି ଦଉଛୁ ସେଟା ସଫଲ ନୁହଁରେ ତୋ ବାପର ରକ୍ତ ସଫଳକୁ ରକ୍ତ ସାଙ୍ଗରେ ତୁଳନା କରିଦେବ କୋଉ ଭଳି ଭାବରେ ଲେଖା ହଉଥିଲା ଯାହା ହେଲା ସେ ସେଇ ସାବିତ୍ରୀ କି ଯାଇ କରିବ କିନ୍ତୁ ଆଉ କଣ କେହି ନାହାନ୍ତି ଘରେ